ଏକ ମୁକ୍ତାଝରା ପକ୍ଷୀ ଏକ ଘନ ଜଙ୍ଗଲରେ ବାସ କରୁଥିଲା। ତାର ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସେ ଯେତେବେଳେ ଗୀତ ଗାଉଥିଲା, ତାର ଥଣ୍ଟରୁ ମୁକ୍ତା ଖସି ପଡୁଥିଲା। ଆରେ, ଇଏ ତ ମୁକ୍ତାଝରା ଚଢ଼େଇ। ତାର ଗୀତର ସ୍ୱରରେ ମୁକ୍ତା ଝରୁଛି। ମୁଁ ତାକୁ ଘରକୁ ନେଇକି ଯିବି ଆଉ ପିଞ୍ଜରାରେ ରଖିବି। ମୋ ଘରେ ମୁକ୍ତାରେ ଭରି ହୋଇଯିବ। ଏ ଚଢ଼େଇ, ତୁ ଗୀତ ଗା। ତୁ ଗୀତ ଗାଇଲେ ତୋ ଥଣ୍ଟର ମୁକ୍ତା ଝରିବ ଆଉ ସେ ମୁକ୍ତା ନେଇ ମୁଁ ରାଜାଙ୍କ ପାଖରେ ବିକ୍ରି କରିବି। ନା, ମୁଁ ପିଞ୍ଜରା ଭିତରେ ଗୀତ ଗାଇବି ନାହିଁ। ଶୁଣ, ତୁ ଯଦି ଗୀତ ଗାଇବୁ ନାହିଁ, ତାହେଲେ ମୁଁ ତୋତେ ରାଜାଙ୍କୁ ଦେଇଦେବି। ନା, ମୁଁ ଗୀତ ଗାଇବି ନାହିଁ। ମଣିମା, ପ୍ରଣାମ। ମୁଁ ଆପଣଙ୍କ ପାଇଁ ଏକ ଉପହାର ଆଣିଛି। ଇଏ ହେଉଛି ମୋତିଝରା ଚଢ଼େଇ ଏବଂ ତାର ଗୀତ ଭାରି ମଧୁର। ସେ ଗୀତ ଗାଇଲେ ଥଣ୍ଟରୁ ମୁକ୍ତା ଝରେ। ସତରେ କଣ ଏହାର ଥଣ୍ଟର ମୁକ୍ତା ଝରେ? ଆଜ୍ଞା ମଣିମା। ଶିକାରୀର କଥା ଶୁଣି ରାଜା ପିଞ୍ଜରାରେ ଚଢ଼େଇକୁ ବନ୍ଦୀ କରିଦେଲେ ଏବଂ ରାଜକୁମାରୀ ତାହା ଦେଖି ଦୟା ଦେଖାଇ ଚଢ଼େଇକୁ ମୁକ୍ତ କରିଦେଲେ। ରାଜକୁମାରୀ, ତମକୁ ଅନେକ ଅନେକ ଧନ୍ୟବାଦ। ତମ ପାଇଁ ମୁଁ ଗୀତ ଗାଇବି। ତୁମର ସ୍ଥାନ ଖୋଲା ଆକାଶରେ, ତୁମେ ଏଠାରୁ ଚାଲିଯାଅ। ରାଜକୁମାରୀଙ୍କ କଥା ଶୁଣି ଚଢ଼େଇ ଗୀତ ଗାଇଲା ଏବଂ ରାଜକୁମାରୀଙ୍କ କୋଠରୀ ମୁକ୍ତାରେ ପୂର୍ଣ୍ଣ ହୋଇଗଲା। କଣ ସାଙ୍ଗମାନେ, ଏମିତି ଭଲ ଭଲ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।